ଦାଣ୍ଡଟା ପୁରା ଆମର ଟେଣ୍ଟ ହବ। ହଁ ରୋଷେଇଟା ଆମର ଏଇ ଜାଗାରେ ହଉଛି। ଏ ଜାଗା ତ ଚତୁର୍ଥୀ ଦିନ ଛାତ ଉପରେ ଆମର ଭୋଜି। ଛାତ ଉପରେ ଛାତ ଉପରଟା ପୁରା ଟେଣ୍ଟ କରିବୁ। ତା ସାଙ୍ଗେ ପାଣି ପାଳଟା କିନ୍ତୁ ଇମିଡିଏଟଲି ଦବ। ପାଣି ପାଲାଟା ଦେବିନି କେମିତି କହିଲ ଦେଖିଆ? ମୋର ହାଣ୍ଡି କଡ଼ା ଡିସି ଭଲ ମନ୍ଦ ସବୁ ଅଛି। ସବୁ ଅଛି। ଦାଦା ତମେ ଗୋଟେ ଏମିତି କଣ ହଉଛ? ମୋ କାମ ତମେ କଣ ଦେଖିନ? ମୁଁ ତ କାମ ବସି ଦେଖିନି, ମୁଁ ଶୁଣିକି କଣ ନୂଆ ନୂଆ କରୁଛୁ ଗୋଟେ କହିଲୁ ଯେ। ଦାଦା ଆଉ କିଛି ଆଡଭାନ୍ସ ଦେଇଦେଲେ ମୁଁ ପିଲାମାନଙ୍କୁ ଟିକେ ଆଡଭାନ୍ସ କରନ୍ତି। ଆରେ ପଇସା କଣ ମୁଁ ଉଠେଇଲି? ପଇସା ଉଠେଇଲେ ଦେମି। ଆରେ ପାଗା କୁଆଡେ ଆଉ ଭଲ ଅଛୁ ଟୁଟୁଲୁ? କୁଆଡେ ଯାଇଥିଲୁ? ଏଇ ବା ଦାଦାଙ୍କ ପୁତୁରାର ବାହାଘର। ଓ ଏଇ ଆମ ଗଗନ? ଗଗନ ଆଚ୍ଛା ଗଗନ ବାହାଘର ମୁଁ ବି ଶୁଣିଛି। ଓହୋ ଟୁଲୁ ଆମ ଏରିଆର ଗୋଟେ ସଲିଡ ପିଲା। ଟେଣ୍ଟ କାମଟା ତାକୁ ଦଉଛି। ନା କାମ ବଢିଆ କାମ ବଢିଆ। ଯାହା। କାହିଁକି ସେ ଅଛି ବୋଲି ନୁହଁ। ହଉ ଟୁଲୁ ତୁ ବାବା ଖରା ହଉଛି ତୁ ଯିବୁ ଦୋକାନକୁ ଯିବୁ ଟିକେ? ହଁ ମୁଁ ତ ଦୋକାନ ପାଖରେ ଯା ମୁଁ ସେ ଯୋଉ ଗୋଟେ ମୁଁ ପରେ କହିବି ଯା। ତମେ ଆକୁ କାହିଁ ଦେଖିଥିଲ? ଆରେ ଏ ଯୋଉ ବାହାଘର ପାଇଁ ଟେଣ୍ଟଟା ହବ ନା, ଆଉ ଏଇ ଟୋକାଟାକୁ ଭାବୁଛି ଦେଇଦେବି ଟେଣ୍ଟ କାମଟା କରିବ ଆଉ। ଆ ପାଖରେ ପରା ଗୋଟେ ଜିନିଷ କିଛି ନିଜର ନାହିଁ। ଆଉ? ଆଠୁ ଆଠୁ ମାଗିକି ଜେନେରେଟର ହଉ ଟେଣ୍ଟ ହଉ ଚାର ହଉ ଆଠୁ ସନାଠୁ ଗୋବିନ୍ଦାଠୁ ଏମିତି ମାଗିକି ଆଣିକି ସବୁ ଦଉଛି ସେ। ଆର ନିଜର କିଛି ନାହିଁ। କିଛି ନାହିଁ। ମୁଁ ଆସିକି ବ୍ୟସ୍ତ ହେଲା, ମୁଁ କହିଲି ଦେଇ ପିଲାଟା ଗାଁ ପିଲାଟା କାମ କରୁ। ଆମେ ସେଇ ପଇସା ଦବା ସଲିଡ ଜିନିଷ କାହିଁକି ନ ନେବା? କାହାକୁ ନବା? ଟେଣ୍ଟଟା ଆମେ ଆଠୁ ଆଣିବା ଦାମୋଦର। ମୁଁ କହିବା କଥା ତୁ ଟିକେ ଦାୟିତ୍ୱ ନେ। ତୁ ତ ଆମ ଘର ପୁଅ ଭଳିଆ ନା ନାହିଁ, ତୁ ଟିକେ ଦାୟିତ୍ୱ ନେ ଯେମିତି ଭଲ ହବ। ମୁଁ ଦାୟିତ୍ୱ ନଉଛି, ମୁଁ ସବୁ ବୁଝିବି। ଦାଦା ହଉ। ଆଉ ଆଡଭାନ୍ସ କିଛି ଦେଇଥିଲେ ହେଇନଥାନ୍ତା? ଆରେ ହଁ ତୋର କଥା ଭାବୁଛି, ତତେ ଫୋନ କରିଥାନ୍ତି କି ଖବର ଦେଇଥାନ୍ତି। ଭାଇ ଏବେ ଫୋନ କଲେ। ଭାଇ କହିବା କଥା କି ଆମର ତ ମଣ୍ଡପ ଉପରେ ସବୁ ଜିନିଷ ହବ, ଆଉ ଘର ଆଗରେ କାହିଁକି ଟେଣ୍ଟ ଫେଣ୍ଟ ପୋତିବୁ। ସେଟା ସମ୍ବଲପୁରରେ ଯାଇକି ହବ, ଏଠି ହବନି। ହଁ ସମ୍ବଲପୁରରେ ବାହାଘର ଏଠି କହୁଛନ୍ତି, ଏଠି ଗାଁରେ କରିବାନି, ବର୍ଷା ପାଣି ଦିନ ସେଠି ସବୁ ସୁବିଧା ହବ। ହଁ ତୁ ଯା, ତୁ 13 ତାରିଖରେ ଆଉ ଗୋଟେ କାମ ଭଲ କାମ ଜୁଟିଲା ଧରି ପକେଇବୁ ଯା। ଡିଙ୍ଗା ରମେଇ ଦେଲା ଆସିକି ଏଠି ଆଉ ନାଟ ଲଗେଇ ଦେଇକି ପଳେଇ। କଣ କହୁଛୁ ଟୁଲୁ? ନା ଆମ ଭାଇ କିଛି ନାହିଁ। ନା ନା ହଁ ହଉ ଟୁଲୁ ଗୋଟେ ସଲିଡ ପିଲା। ଶୁଣୁ ଟୁଲୁ ଉପରେ କହିବି ଯାଉଛି। ହଁ ଯା। ଶଳା ଏଡେ ମରା ଲୋକ 5 ମିନିଟରେ ତାକୁ କଣ ଟେଇଟା ହେଇଦେଲା ଯେ ମୋ କାମଟା ପୁରା କ୍ୟାନସଲ। ସେ ଶଳା। ଆଚ୍ଛା ମତେ ଖାଲି କୁହ ମାଛ କାହାକୁ କହିଛ? ମାଛ ପରା ଆମର ଇଏ ନୀଳାମ୍ବରକୁ ଭାବୁଛି କହିବି ବୋଲି। ନୀଳାମ୍ବରକୁ କହିଛ ମାଛ ପାଇଁ? ହଁ ନୀଳାମ୍ବର ତାର ସବୁ ଯାକ ଆନ୍ଧ୍ରର ଫାଲତୁ ମାଛ ସବୁ ସେ ଆଣିକି ବିକୁଛି। ମାଛ ଖୁସୁରୁମିଆକୁ ଦବା, ସେଇ ପଇସା ଦବ। ସଲିଡ ଜିନିଷ କାହିଁ ନ ନବ? ବାସ୍ ଆମର ତ ଭଲ ଜିନିଷ ଦରକାର ଆଉ ମୁଁ କାହିଁକି ଏତେ କଥା। ଡିଜେ କାହାକୁ କହିଛ? ଡିଜେଟା ପହଲାକୁ ଦବା କି? ଡିଜେ ପାଇଁ ଡିଜେ ରବି। ରବି ଡଲବି ଡିଜିଟାଲ ସାଉଣ୍ଡ ଏବେ ନୂଆ ଆଣିଛି। ସେ ଝିଅର ଗାଁରେ ମାନେ ଗୋଟେ ଯଦି ଗୀତ ବାଜିବ ଝରକାରେ ଯେତିକ କାଚ ଥିବ ସବୁ ଗୁଣ୍ଡ। ମଦ ଫଦ ପିଉଛି ସିଏ କଣ ଚାହୁଁଛି କି ଏବେ ତା ସାନ ଭାଇ ବୁଝାବୁଝି କରୁଛୁ ନା। ଆଉ ତୁ ତ ଦାୟିତ୍ୱ ନେଇ ମୁଁ ବୁଝିବି ସେଇ ପଇସା ଦବା। ସଲିଡ ଜିନିଷ କାହିଁ ନ ନବା? ଆଚ୍ଛା ଇଏ ଲୁଗାପଟା ପାଇଁ କାହାକୁ କହିଛ? ଚବରା ଦୋକାନ ଭଲ ନୁହଁ? ଚବର ଜାବରା ସେ ଦୋକାନ କରିଛି କାଲକାଟାରେ ସବୁ ଥାର୍ଡ ଗ୍ରେଡ୍ ମାଲ ଆଣିକି ବିକୁଛି। ସେ ନୁହଁ ଟୁକୁନା କ୍ଲାସ ଜିନିଷ ପଇସା ସେଇ ପଇସା ନବ, କିନ୍ତୁ ସଲିଡ ଜିନିଷ। ବାଣ କଥା କହିଲ ଡେଲାଙ୍ଗରୁ ବାଣଟା ମଗେଇବା। ମୋର ଗୋଟେ ଅଛି ମାଉସ ପୁଅଟା ସେଠି ଡେଙ୍ଗୁ କାଳିଆ ହେଲା। ମତେ ଖାଲି ଖାତା ପେନ୍ଟା ଦିଅ, ମୁଁ ବାକିଟା ହିସାବଟା କରିଦେଇକି ତୁ ଟିକେ ଦାୟିତ୍ୱ ନେଇ ପେନ୍ ଗୋଟେ ପେନ୍ ଗୋଟେ ଆଣି ଦଉଛି। ଇଏ ନିତ୍ୟାନା ପୁତୁରା ବାହାଘର ମାଛ ପାଇଁ ଅଲଗା କହିଥିଲା ନୀଳାମ୍ବରକୁ, ଏପଟକୁ ବୁଲେଇଲି। ହଁ କଣ କମିଶନ ରହିବ ତ? ମାଛ ଗଲା 52,000 ଏଇ ବର୍ଷ ହେଇଗଲା, ତାପରେ ଚଳିଯିବା ଆଉ। ଇଏ ହଁ ନିତ୍ୟାନା ଓକେ ସବୁ ହିସାବ ପୁରା ପରଫେକ୍ଟ। ହେଲେ ଆଡଭାନ୍ସ ଗୋଟେ 50ଟା ଦିଅ, ମୁଁ ସମସ୍ତଙ୍କୁ 10-10 କରି ଧରିଦେବି। ଆରେ ବର୍ତ୍ତମାନ ବା ଭାଇର ମୋର ଯୁକ୍ତି ହେଇସାରିଲାଣି। ସିଏ ମତେ ଆଜି 11ଟା ବେଳକୁ କହୁଥିଲେ ମୁଁ ଆକାଉଣ୍ଟକୁ 2 ଲକ୍ଷ ପଠେଇବେ, ଆଉ କଣ ଆଡଭାନ୍ସ ଦଉ ଭଲ ମନ୍ଦ କରିବୁ। ହଁ ହଉ ଏବେ କଣ କହୁଛନ୍ତି ମୁଁ ନା ଆମର ଛୁଟି ହେଇପାରୁନଥିଲା, ଏବେ ହେଇଗଲା, ମୁଁ କାଲି ଟ୍ରେନରେ ଆସୁଛି, ମୁଁ ମୋର ପହଞ୍ଚିକି ସବୁ ଜିନିଷ ମୋର ବୁଝାବୁଝି କରିବି। ସେ ତା ଶଳା ଆସୁଛି, ସେ ମିଶିକି ତାଙ୍କର କଣ କରିବେ ଆଉ। ହଉ ଇଏ ବାହାଘର କେବେ କହିଲ? ବାହାଘର 13 ତାରିଖରେ। ତୁ ଶୁଣୁ 13 ତାରିଖରେ ବାହାଘର, ମୋ ଭାଇଟା କିନ୍ତୁ ସକାଳୁ ଆସି ରହିବ। ନାଇଁ କଣ ହଉଛି କି 13 ତାରିଖ ଦିନ ସେ ସାନ ସଡୁର ସେ ଯୋଉ ଶାଶୁ ଚାଲିଗଲେ ତ। ଆଚ୍ଛା ସିଏ ଆଉ ମତେ ଟିକେ ପୁରୀ ଯିବାକୁ ପଡିବ। ମୁଁ 13 ତାରିଖ ଦିନଟା ଦେଖୁଛି ହବନି ବୋଧେ, କହିବି ଆଉ। ତଥାପି ଚେଷ୍ଟା କର ଟିକେ। ହଁ ମୁଁ କହିବି। ମତେ ପାଠ ପଢଉଛି, ଆଠୁ ଆଣିବା ନା ତାଠୁ ଆଣିବା, ତାଠୁ ଆଣିବା ନା ଆଠୁ ଆଣିବା। ମୋ ଭାଇ ପୁଅ ବାହାଘର ମୁଁ ଚିନ୍ତା କରୁଛି କେମିତି 20-30 ହଜାର ଇଏ ଆଣିବ ମତେ।